ତ ଅନିୟମିତତା କହିଲେ, ଯେଉଁ ଅନିୟମିତତା ହେଇଥିଲା, ସେ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଥିଲା। ଗୋଟିଏ, ଏକ ତ ଆପଣଙ୍କୁ କହିଦେବେ, ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼, ଏଇଟା ବସ୍ତୁତ ତାର ଅସ୍ତିତ୍ୱ ନାହିଁ। ଇଏ ବିଭାଗରେ ଯେତିକି କର୍ମଚାରୀ ଏବଂ ଅଧିକାରୀ ରହିବାର ଆବଶ୍ୟକତା, ସେଟା ନଥିଲେ। ଇଏ ପ୍ରୋସେସଟା ଯେଉଁଟା ଆରମ୍ଭ ହୋଇଥିଲା, ପୂର୍ବତନ ସରକାର ସମୟରୁ ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସରକାର ସମୟରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା, ସେମାନେ ଏହାକୁ ଆଉଟସୋର୍ସିଂ କରିକରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଉଥିଲେ। ବିଭିନ୍ନ ଏଜେନ୍ସି ଯେଉଁ ଆର୍ I, ଅମିନ ମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ କେତେଟା ସେଣ୍ଟରରେ, ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗ ମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ, ସେଭଳିଆ ଜାଗାରେ ହେଉଛି। କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ, ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ, ସେଭଳିଆ ନିଷ୍ପତ୍ତି ନେବେ।